ବନ୍ଧୁମାନେ ଦେଖନ୍ତୁ ଏଇ ଭିଡ଼ିଓରେ ଆମେ ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟର BOD3 ଯେଉଁ ରହିଛି ତା'ର ୟୁନିଟ୍ 2କୁ ଆମେ ଷ୍ଟାର୍ଟ କରିବା ବ୍ଲକ୍ 1ର ୟୁନିଟ୍ 2 ବ୍ଲକ୍ 1ର ୟୁନିଟ୍ 1କୁ ଆମେ ସାଇ ଦେଇଛୁ ବ୍ଲକ୍ 1ର ୟୁନିଟ୍ 1ରେ ଆମେମାନେ କ'ଣ କ'ଣ ଦେଖିଥିଲେ ଇଂରାଜୀ ଶିକ୍ଷାର ବିସ୍ତାର ୟୁରୋପରେ ନବଜାଗରଣ ଭାରତରେ ନବଜାଗରଣ କିପରି ପ୍ରସାର ହୋଇଥିଲା କିପରି ବିସ୍ତାର ହୋଇଥିଲା ସେ ସମ୍ପର୍କରେ ଓଡ଼ିଶାରେ ନବଜାଗରଣ 19ଶ ଶତାବ୍ଦୀରେ ଓଡ଼ିଶାରେ ନବଜାଗରଣ କିପରି ହୋଇଥିଲା ତା'ର ସାମାଜିକ ସାହିତ୍ୟିକ ତା'ର ରାଜନୈତିକ ପୃଷ୍ଠଭୂମି ଗୁଡ଼ିକ ମଧ୍ୟ ସେଥିରେ ରହିଛି ୟୁନିଟ୍ 1ରେ ତା'ର କ୍ୱେଶ୍ଚିନ୍କୁ ଆମେମାନେ କରିଥିଲୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ତ ଦେଖନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଆମେ ଆରମ୍ଭ କରିବା ପତ୍ର ପତ୍ରିକା ପ୍ରକାଶନ ଯେ ପତ୍ର ପତ୍ରିକା କିପରି ପ୍ରକାଶିତ ହୋଇଥିଲା ଓଡ଼ିଶାରେ ଏ ସମ୍ପର୍କରେ ଆମେ ଫୁଲ୍ ଡିଟେଲ୍ ଦେଖିବା ତ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବେ ତ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 1କୁ ଯିବା କ୍ୱେଶ୍ଚିନ୍ ତ ପରବର୍ତ୍ତୀ ସମୟରେ କହିବା ତ ବର୍ତ୍ତମାନ ଯଦି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କହିବି ଦେଖନ୍ତୁ ଓଡ଼ିଶାକୁ ଯେତେବେଳେ ମିଶନାରୀମାନେ ଆସିଥିଲେ କେଉଁମାନେ ମିଶନାରୀମାନେ ଯେତେବେଳେ ଆସିଥିଲେ କ'ଣ କହିଥିଲେ ମୁଦ୍ରଣ ଯନ୍ତ୍ର ସେମାନେ କ'ଣ କରିଥିଲେ ପ୍ରତିଷ୍ଠା କରିଥିଲେ ପରବର୍ତ୍ତୀ ସମୟରେ କ'ଣ ହୋଇଥିଲା ନା ସମ୍ବାଦପତ୍ର ମଧ୍ୟ ଓଡ଼ିଶାରେ ବିକାଶ ହେବାକୁ ଲାଗିଲା ସମ୍ବାଦପତ୍ରର ବିକାଶ ହେବାକୁ ଲାଗିଲା ତ କ'ଣ କ'ଣ ଓଡ଼ିଶାରେ ଯଦି ଆମେ ଦେଖିବା ମିଶନାରୀମାନେ ଯେତେବେଳେ ଆସିଲେ ମୁଦ୍ରଣ ଯନ୍ତ୍ର ପ୍ରଥମେ ପ୍ରତିଷ୍ଠା ଏଇଟା ହୋଇଗଲା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଗଲା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା ପରେ ଜ୍ଞାନାଚାର ପ୍ରବୋଧ ଚନ୍ଦ୍ରିକା ଏଗୁଡ଼ିକ ମଧ୍ୟ ସମ୍ବାଦପତ୍ର ଅଟେ ଏଗୁଡ଼ିକ ମଧ୍ୟ ପତ୍ର ପତ୍ରିକା ଅଟେ ତ ଏଗୁଡ଼ିକ ମଧ୍ୟ ଧୀରେ ଧୀରେ କ'ଣ ହେଲା ପ୍ରକାଶ ପାଇଲା ଆଉ ଦେଖନ୍ତୁ ଉତ୍କଳ ଦୀପିକା ବାଲେଶ୍ୱର ସମ୍ବାଦ ବାହିକା ସମ୍ବଲପୁର ହିତିଶ୍ରେଣୀ ଏଗୁଡ଼ିକ ମଧ୍ୟ ପ୍ରକାଶିତ ହୋଇଥିଲା ଯଦି ମୁଁ ଆପଣଙ୍କୁ କହିବି ପ୍ରଥମ ସମ୍ବାଦପତ୍ର ଭାବେ ଦେଖନ୍ତୁ କୁଜିବର ମଠଠାରୁ ପ୍ରକାଶିତ ହୋଇଥିଲା ତେଣୁକରି କୁଜିବର ପତ୍ର ଭାବରେ ଏଇଟା ମାନ୍ୟତା ଲାଭ ପାଇଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି ତ ଯଦି ମୁଁ ଆପଣଙ୍କୁ କହିବି ଦେଖନ୍ତୁ 19ଶ ଶତାବ୍ଦୀ ଗୋଟିଏ ଏମିତି ସମୟ ଥିଲା 19ଶ ଶତାବ୍ଦୀ ଏହି ସମୟରେ ଓଡ଼ିଶାରେ ନବଜାଗରଣର ସମୟ ଥିଲା ତ ଓଡ଼ିଶାରେ ସମ୍ବାଦପତ୍ର କିପରି ଆରମ୍ଭ ହୋଇଥିଲା ପ୍ରଥମେ ନବଜାଗରଣ ଆରମ୍ଭ ହୋଇଥିଲା ତାପରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା ଶିକ୍ଷା ବ୍ୟବସ୍ଥାର ଟିକେ ପୂର୍ବରୁ କିଛି ବି ନଥିଲା ଧୀରେ ଧୀରେ ପ୍ରବର୍ତ୍ତନ ହେଲା ଟିକେ ଟିକେ ପରିବର୍ତ୍ତନ ହୋଇ ଆସିଲା ତାହାପରେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ ମିଶନାରୀମାନେ ଏଇ ମିଶନାରୀମାନେ କ'ଣ କଲେ ନା ଖ୍ରୀଷ୍ଟ ଧର୍ମ ପ୍ରଚାର ଆଉ ପ୍ରସାର ଉଦ୍ଦେଶ୍ୟରେ ଦେଖନ୍ତୁ ପୂର୍ବରୁ କ'ଣ କରିଥିଲେ ନା ଏଇ ମିଶନାରୀମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର ଆଉ ପ୍ରସାର ଉଦ୍ଦେଶ୍ୟରେ 1804 ମିଷ୍ଟର କେରିଙ୍କ ତତ୍ତ୍ୱାବଧାନରେ ଦେଖନ୍ତୁ ମିଷ୍ଟର କେରିଙ୍କ ତତ୍ତ୍ୱାବଧାନରେ ମନେ ରଖିବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ୱିଲିୟମ୍ କଲେଜର 55 ମିସ୍ତ୍ରୀ ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରି ଗୋଟିଏ ଛାପା ଆକାରରେ ବାହାର କରିଥିଲେ ଗୋଟିଏ ଛାପା ଆକାରରେ ପ୍ରଥମେ ବାହାର କରିଥିଲେ ଆଉ ସେମାନଙ୍କର ଧର୍ମ ପ୍ରଚାର ଉଦ୍ଦେଶ୍ୟକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ଦେଖନ୍ତୁ 1837 କଟକ ମିଶନ୍ ପ୍ରେସ୍ ସ୍ଥାପନ କରାଗଲା କଟକ ମିଶନ୍ ପ୍ରେସ୍ କେବେ ସ୍ଥାପନ କରାଗଲା ତାଙ୍କର ଧର୍ମ ପ୍ରଚାରର ଉଦ୍ଦେଶ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ 1837 ଆଉ ଏହାର 35 ବର୍ଷ ପରେ 1867 ଦେଖନ୍ତୁ ରେଭେନ୍ସା ସାହେବଙ୍କ ଉତ୍ସାହ ଯୋଗୁଁ ସେମାନେ କ'ଣ କରିଥିଲେ କଟକଠାରେ କଟକ ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ପ୍ରକାଶିତ ହୋଇଗଲା ତାପରେ ଦେଖନ୍ତୁ 1868 କ'ଣ ହେଲା 1868 ଫକୀରମୋହନଙ୍କ ପ୍ରଚେଷ୍ଟାରେ ଉତ୍କଳ ପ୍ରିଣ୍ଟିଂକୁ ଏଇଟା ପ୍ରକାଶିତ ହୋଇଗଲା ବାଲେଶ୍ୱରଠାରେ ଫକୀରମୋହନ ତାପରେ ଦେଖନ୍ତୁ
ଦେବପ୍ରିୟେଶ ଆଉ କାଳିପଦ ବନ୍ଦୋପାଧ୍ୟାୟଙ୍କ ଦେଖନ୍ତୁ ଉତ୍କଳ ହିତେଶଣୀ ପ୍ରିୟେଶ ଏଇଟା ଦେଖନ୍ତୁ 1873 ମସିହାରେ ପ୍ରକାଶିତ ହେଲା। ଆଉ ଭିକ୍ଟୋରିଆ ପ୍ରିୟେଶ ଆଉ ବାରଣ୍ଡାର ସୁଢଲ ପ୍ରିୟେଶ ଏଇଟା 1885 ମସିହାରେ ହୋଇଥିଲା। ଭିକ୍ଟୋରିଆ ପ୍ରିୟେଶ ଆଉ ବାରଣ୍ଡାର ସୁଢଲ ପ୍ରିୟେଶ ତାପରେ ଦେଖନ୍ତୁ ଅରୁଣୋଦୟ ପ୍ରିୟେଶ ଅରୁଣୋଦୟ ପ୍ରିୟେଶ 1893 ମସିହାରେ ରାୟ ପ୍ରିୟେଶ 1894 ମସିହାରେ ଆଉ 1899 ମସିହା କଥା ଯଦି ମୁଁ କହିବି ତ ଦର୍ପଣରାଜ ପ୍ରିୟେଶ ଆଉ ବାଲେଶ୍ୱର ବିନୋଦ ପ୍ରିୟେଶ ମଧ୍ୟ ଏଇ ଦୁଇଟା ଦେଖନ୍ତୁ ଯଦି ଏଇ ଦୁଇଟା ପତ୍ରିକା କଥା ଯଦି ମୁଁ ଆପଣଙ୍କୁ କହିବି ଦେଶ ବିଦେଶର ସମ୍ବାଦ ଆଉ ଓଡ଼ିଆ ସାହିତ୍ୟ ଚର୍ଚ୍ଚା ପାଇଁ ଏଗୁଡ଼ିକ ପ୍ରସ୍ତୁତ ହୋଇଥିଲା। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଉଭୟ ଦେଶ ଆଉ ବିଦେଶର ସମ୍ବାଦ ଆଉ ଓଡ଼ିଆ ସାହିତ୍ୟ ଚର୍ଚ୍ଚା ପାଇଁ ଦେଖନ୍ତୁ କେଉଁ ସମ୍ବାଦ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା ତାହେଲେ ଉତ୍ତର କ'ଣ କରିବେ, ଉତ୍ତର ହୋଇଯିବ ଦର୍ପଣ ପ୍ରେସ୍ ଆଉ ବିନୋଦ ପ୍ରେସ୍। ଏଇଟା ଦେଖନ୍ତୁ ବିନୋଦ ପ୍ରେସ୍ ବାଲେଶ୍ୱରର ବିନୋଦ ପ୍ରେସ୍ 1899 ମସିହାରେ ଆଉ ଦର୍ପଣ ରାଜ ପ୍ରେସ୍ ଏଇଟା ବି 1899 ମସିହାରେ। ତ ଦେଖନ୍ତୁ 1866ରେ ଗୌରୀଶଙ୍କର ରାୟ ତାଙ୍କର ସମ୍ପାଦନାରେ ପ୍ରଥମ ଦେଖନ୍ତୁ ସମ୍ବାଦପତ୍ର ହେଉଛି ଓଡ଼ିଆ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ତ ଓଡ଼ିଆ ସମ୍ବାଦପତ୍ର ପ୍ରଥମେ କାହାଙ୍କ ଦ୍ୱାରା ହୋଇଥିଲା, ଉତ୍କଳ ଦୀପିକା ହୋଇଥିଲା ଗୌରୀଶଙ୍କର ରାୟଙ୍କ ଦ୍ୱାରା 1866ରେ ଓଡ଼ିଆ ସମ୍ବାଦପତ୍ର ପତ୍ରିକାର ସମ୍ପାଦିକା ଗୌରୀଶଙ୍କର ରାୟ 1866 ମସିହାରେ ଉତ୍କଳ ଦୀପିକା ପ୍ରକାଶିତ କରିଥିଲେ। ଆଉ 1868 ଯଦି ଆମେ ଦେଖିବା ଫକୀରମୋହନ ଏ ବାଲେଶ୍ୱରର ସମ୍ବାଦ ବାହିକା ସୁଢଲ ପ୍ରେସରୁ ସମ୍ବଲପୁର ହିତେଶୁଣୀ ପରିସମ୍ବାଦ ଆଉ ସାହିତ୍ୟ ପତ୍ର ପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇ ଓଡ଼ିଶାରେ ଦେଖନ୍ତୁ ବୌଦ୍ଧିକ ସ୍ତରକୁ ମଧ୍ୟ ପ୍ରଚୋଦିତ କରିଛି। ଯଦି ଆମେ ଦେଖିବା 1837ରୁ 1900 ଭିତରେ ଓଡ଼ିଶାରେ କେତୋଟି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଛି, 16 ଗୋଟିଏ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ହୋଇଛି। ମନେ ରଖିବେ ବହୁତ ଇମ୍ପୋର୍ଟାଣ୍ଟ 1837ରୁ 1900 ମସିହା ଭିତରେ। ତାପରେ ଦେଖନ୍ତୁ ଯଦି ଆମେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କୁଜିବର ପତ୍ରିକା। ତ ଓଡ଼ିଶାର ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ହେଲା। ତାପରେ ମିଶନାରୀମାନଙ୍କ ଦ୍ୱାରା ଯେଉଁ ପତ୍ର ପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇଥିଲା। ତ ଯଦି ମୁଁ ଆପଣଙ୍କୁ କହିବି ଓଡ଼ିଶାରେ ଦେଖନ୍ତୁ ହାତ ଲେଖା ପତ୍ର ପତ୍ରିକା ଯେଉଁଟାକି ପାମ୍ପଲେଟ୍ ପ୍ରକାଶ ପାଇଁ ଉଭୟ ଦେଶୀୟ ଆଉ ବିଦେଶୀୟ ପ୍ରକାଶନ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲା। ଦେଖନ୍ତୁ ସାଧୁ ସୁନ୍ଦର ଦାସଙ୍କ ହେଉଛି କୁଜିବର ପତ୍ରିକା, ଏଇ କୁଜିବର ପତ୍ରିକାର ସମ୍ପାଦକ ହେଉଛନ୍ତି ସାଧୁ ସୁନ୍ଦର ଦାସ। ଆଉ କୁଜିବର ପତ୍ର ପତ୍ରିକା ଏଇଟା 1826 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ପ୍ରଥମ ହାତ ଲେଖା ସମ୍ବାଦପତ୍ରର ନାଁ ଯଦି ଆପଣଙ୍କୁ କୁହାଯିବ ତାହେଲେ ଉତ୍ତର କ'ଣ କରିବେ, କୁଜିବର ପତ୍ର ପତ୍ରିକା, ଯେଉଁଟାକି ଦେଖନ୍ତୁ ସାଧୁ ସୁନ୍ଦର ଦାସଙ୍କ ଦ୍ୱାରା ଏଇଟା ହୋଇଥିଲା, ପ୍ରକାଶିତ ହୋଇଥିଲା। ଆଉ କୁଜିବର ପତ୍ର ଦେଖନ୍ତୁ 1826ରୁ ପ୍ରକାଶିତ ହୋଇ ଏଇଟା 1838ରେ ଏଇଟା ବନ୍ଦ ହୋଇଯାଇଥିଲା, 1838ରେ ଏଇଟା ବନ୍ଦ ହୋଇଯାଇଥିଲା। ତ କେତେ ବର୍ଷ ଚାଲିଥିଲା, 1838 ଏପଟେ 8 4 12 ବର୍ଷ, ମାତ୍ର 12 ବର୍ଷ ହିଁ ଚାଲିଥିଲା। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି, ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ସବୁ ଧର୍ମକୁ ପୁରା ସମାନ ଦୃଷ୍ଟିରେ ଯଦି ଆମେ ଦେଖିବା ସମାନ ଦୃଷ୍ଟିରେ ବିବେଚନା କରୁଥିବାରୁ ଏଇ ସାଧୁ ସୁନ୍ଦର ଦାସ ଜଣେ ସଂସ୍କାରବାଦୀ, ଯାହାକୁ ଆମେ ଓରିଏଣ୍ଟାଲ ମଡର୍ଣ୍ଣ ମଣିଷ ଭାବେ ବିବେଚନା କରିପାରିବା କହିଥାଉ। ତ ଦେଖନ୍ତୁ ଖ୍ରୀଷ୍ଟିଆନ ଓଡ଼ିଶାରେ ଦେଖନ୍ତୁ ପ୍ରଥମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା
ଗଙ୍ଗାଧର ଷଡ଼ଙ୍ଗୀ, ଆଉ ଜଣେ ହେଉଛନ୍ତି ରାମଚନ୍ଦ୍ର ଯାଚକ। ଏଇ ଦୁଇ ଜଣ ହେଉଛନ୍ତି ଏମାନେ ଥିଲେ ସାଧୁ ଶଙ୍କରଙ୍କର ଶିଷ୍ୟ ଅଟନ୍ତି ଗଙ୍ଗାଧର ଷଡ଼ଙ୍ଗୀ ଆଉ ରାମଚନ୍ଦ୍ର ଯାଚକ। ତାପରେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, 1849 ସାଧୁ ଶଙ୍କରଙ୍କର ମୃତ୍ୟୁ ପରେ 1849 ଲଣ୍ଡନ ରିପୋର୍ଟରେ ସାର୍ ରେଭେରେଣ୍ଡ ଲେସି ତାଙ୍କ ସମ୍ପର୍କରେ, ଏଇ ସାଧୁ ସୁନ୍ଦରଙ୍କ ସମ୍ପର୍କରେ ସେ ଆଲୋଚନା କରିଥିଲେ। ତ କ'ଣ କରିଥିଲେ? ସେ ଆଲୋଚନା କରିଥିଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟ, ବ୍ରହ୍ମବିଦ୍ୟା, ସଙ୍ଗୀତ ଆଦି ବିଦ୍ୟା ସମ୍ପର୍କିତ ଆଲୋଚନା ପ୍ରକାଶିତ ହେଉଥିଲା କେଉଁଥିରେ, ଏଇ କୁଜିବର ପତ୍ରରେ ବୋଲି ସେ ଆଲୋଚନା କରିଥିଲେ ସାର୍ ରେଭେରେଣ୍ଡ ଲେସି। ତାପରେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାପରେ ପରବର୍ତ୍ତୀ ଯଦି ଆମେ ଦେଖିବା ମିଶନାରୀ ପତ୍ରିକା, ଏଇ ମିଶନାରୀ ପତ୍ରିକା ଯଦି ଆମେ ଦେଖିବା ତ ମିଶନାରୀମାନଙ୍କ ଉଦ୍ୟମରେ ହିଁ ଏଇଟା ଓଡ଼ିଶାରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ସମ୍ଭବ ହୋଇଛି। ଆଉ ଦେଖନ୍ତୁ ଯଦି ଆମେ ଦେଖିବା ଏଇ ଦୁଇଟି କାରଣ ଯୋଗୁଁ ମିଶନାରୀମାନଙ୍କର ଏଇ ମୁଦ୍ରଣ ଯନ୍ତ୍ରର ଏଇ ଯେଉଁ ଉଦ୍ୟମ ଥିଲା ଏଇଟା ଫଳପ୍ରଦ ହୋଇନଥିଲା। ତ ଏଇ ଦୁଇଟା କାରଣକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ କାରଣ ହେଉଛି ଆଧୁନିକ ଜ୍ଞାନ ବିଜ୍ଞାନ ସମ୍ପର୍କରେ ଅଜ୍ଞ ଥିବା ଏହି ଜାତିକୁ, ଏହି ଖ୍ରୀଷ୍ଟ ଧର୍ମ ଜାତିକୁ ଗୋଟିଏ ଡୋରିରେ ବାନ୍ଧି ରଖିବାର ଉତ୍ସାହଜନକ ପ୍ରୟାସର ଅଭାବ। ଆଉ ଦୁଇ ନମ୍ବର ହେଉଛି ବହୁ କାଳ ଧରି ନିଜର ଧର୍ମ ସଂସ୍କୃତିକୁ ନିଜ ଭିତରୁ ଉତ୍ଖାନ କରି ଅନ୍ୟ ଧର୍ମ ସଂସ୍କୃତିକୁ ଏକାବେଳେ ଆତ୍ମସ କରିବାର ଦ୍ୱନ୍ଦ୍ୱ, ଏ ଦୁଇଟା କାରଣ ଯୋଗୁଁ ହୋଇନଥିଲା ଏଇ ଦେଖନ୍ତୁ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ସମ୍ଭବ ହୋଇପାରିନଥିଲା। ତ ମିଶନାରୀମାନଙ୍କର ପତ୍ରପତ୍ରିକାର ନାଁ ଗୁଡ଼ିକ ମନେ ରଖିବେ, ଦେଖନ୍ତୁ ଜ୍ଞାନାଗୁରୁ ଯେଉଁଟାକି 1850 ଏଇଟା ପ୍ରକାଶିତ ହୋଇଥିଲା, ପ୍ରବୋଧ ଚନ୍ଦ୍ରିକା 1856। ତାପରେ ଅରୁଣ ଦେଖନ୍ତୁ ଅରୁଣୋଦୟ ଏଇଟା 1861, ତାରକା ତ୍ରୟ ଦେଖନ୍ତୁ 1883 ପ୍ରକାଶିତ ହୋଇଥିଲା, ଆଉ ତାରକା ପ୍ରଭାତୀ ତାରା 1896 ଆଉ ତାରକା 1884 ଏଇଟା ମିଶନାରୀ ପତ୍ରିକା ଗୁଡ଼ିକ ଅଟେ ଏଇଗୁଡ଼ିକ ସବୁ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଜ୍ଞାନାଗୁରୁ ଯେଉଁଟାକି 1850 ଏଇଟା ପ୍ରକାଶିତ ହୋଇଥିଲା। ତ ଦେଖନ୍ତୁ ମନେ ରଖିବେ ସାର୍ ରେଭେରେଣ୍ଡ ଚାର୍ଲସ୍ ରେଭେରେଣ୍ଡ ଲେସିଙ୍କ ସମ୍ପାଦନାରେ ଏହି କଟକ ମିଶନ ପ୍ରେସ୍ରୁ 1849 ଫେବୃଆରୀ ମାସରେ ଦେଖନ୍ତୁ ଏଇ ଜ୍ଞାନାଗୁରୁ ପତ୍ରିକାଟି ପ୍ରକାଶିତ ହୋଇଥିଲା। ଆଉ ଏଇ ସାର୍ ରେଭେରେଣ୍ଡ ଲେସିଙ୍କ ତାଙ୍କର ଅସୁସ୍ଥତା ଯୋଗୁଁ ଦେଖନ୍ତୁ 1951 ସେ ଲଣ୍ଡନକୁ ଯାଇଥିଲେ, ତ ଲଣ୍ଡନ ଚାଲିଯିବାରୁ ଏଇ ଜ୍ଞାନାଗୁରୁ ପତ୍ରିକାଟି ବନ୍ଦ ହୋଇଯାଇଥିଲା 1951। ତାପରେ ଦେଖନ୍ତୁ ତେଣୁ ମାତ୍ର 2 ହିଁ ଚାଲିଥିଲା। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଗୁରୁତ୍ୱପୂର୍ଣ୍ଣ, ଯଦି ମୁଁ ଆପଣଙ୍କୁ କହିବି ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ପାଇଁ ଏଇଟା ଉଦ୍ଦିଷ୍ଟ ଥିଲା ଏ ଜ୍ଞାନଗୁରୁ ପତ୍ରିକା। ତାପରେ ଦେଖନ୍ତୁ ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରବୋଧ ଚନ୍ଦ୍ରିକା। ଦେଖନ୍ତୁ ରେଭେରେଣ୍ଡ ଚାର୍ଲସ୍ ଲେସିଙ୍କ ପୁତ୍ର ହେଉଛନ୍ତି ୱିଲିୟମ୍ ଚାର୍ଲସ୍ ଲେସି, ଇଏ ଦେଖନ୍ତୁ 1951 ଏଇଟା ବନ୍ଦ ହୋଇଗଲା, ଏଇଟା କେବେ ବନ୍ଦ ହୋଇଗଲା 1951 ଏଇଟା ଜ୍ଞାନଗୁରୁ ବନ୍ଦ ହୋଇଗଲା। ତାହେଲେ 1951 କ'ଣ ହେଲା ନା, ଏଇ ୱିଲିୟମ୍ ଚାର୍ଲସ୍ ଲେସି ଦେଖନ୍ତୁ 1951 କ'ଣ କହିଥିଲେ, ଏ ସରକାରଙ୍କ ତରଫରୁ ଦେଖନ୍ତୁ ପ୍ରକାଶିତ ଗେଜେଟ୍ ବା ଗଭର୍ଣ୍ଣର ଗେଜେଟ୍ ତରଫରୁ ଏ ସମ୍ପାଦନ ଦାୟିତ୍ୱରେ ରହିଲେ। ଆଉ ୱିଲିୟମ୍ ଲେସି ପରବର୍ତ୍ତୀ ସମୟରେ ଯଦି ମୁଁ ଆପଣଙ୍କୁ କହିବି 1856 ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ଆଉ ଦେଖନ୍ତୁ ଖ୍ରୀଷ୍ଟିଆନ ମିଶନାରୀଙ୍କ ସଂସ୍ଥା ପୃଷ୍ଠକତାରେ ଏ ପ୍ରବୋଧ ଚନ୍ଦ୍ରିକା ମାସିକ ପତ୍ରିକାର ସମ୍ପାଦକ ହୋଇଗଲେ 1856 କି
विलियम चार्ल्स लेसी रेफरेंड चार्ल्स लेसिंग को पुत्र। तो यहीटा को मन रखे बहुत ही इम्पोर्टेंट जिनस। देखो विष्णु शर्मा को पंचतंत्र, ये पंचतंत्र रचयिता होती विष्णु शर्मा। देखो ये विष्णु शर्मा को पंचतत्व अनुवाद माध्यम रे नीति शिक्षा ई कहानी गुड़िक रामायण गुड़िक इथिरे प्रकाश पाउथला, कोथिरे प्रबोध चंद्रिका रे इथिरे प्रकाश पाउथला। आ ए प्रबोध चंद्रिका देखु 1858 मसीह रे 3 वर्ष पर एटा बंद होई जैतिला, मन रखिबे। तापर देखंतु परवर्ती क्वेश्चन आउटा कोन क्वेश्चन तयारी होई पाइबो। देखंतु अरुणोदय, ये अरुणोदय यहाँ प्रकाशित होता 1861 मसीह प्रकाशित होता अरुणोदय। तो देखु अरुणोदय ये पत्रिका ख्रीस्टियन वर्नाकुलर लिटरेचर सोसाइटी रो पृष्ठपोषकत 1861 मसीह प्रकाशित होता कहाँ तत्वावधान रे, तो ख्रीस्टियन वर्नाकुलर लिटरेचर सोसाइटी रो पृष्ठपोषकत यहाँ प्रकाशित होता। तापरे देखंतु तापरे तारका त्रयी एटा बालेश्वर ख्रिस्टियन मंडली द्वारा एटा परिचालित होइतला। तारका त्रयी मासिक पत्रिका रे कहां को द्वारा संपादित होइतला, तो यदि आपनको क्वेश्चन दिया दिबो तो सत्विन बनर्जी को तत्वावधान रे एटा संपादित होइतला, सत्विन बनर्जी। आ तारका ए जो देखु छथि ए पत्रिका एटा 1884 मसीह रे एटा प्रकाशित होइतला 1884। देखंतु 1884 मसीह बालेश्वर ख्रिस्टियन मंडली द्वारा परिचालित होई मासिक पत्रिका भाबे प्रकाशित होई जैतिला। आ सबुठारु दीर्घ वर्ष धरि के पत्रिका प्रकाशित होइता, ताहले उत्तर कोन करबे प्रभाती तारा, जोटा कि 1897 मसीह रे प्रकाशित होइतला। 1897 मसीह रे देखंतु उत्कलर ख्रिस्टियन मंडली अनुकूल अरे देखंतु विलकिंस को संपादन रे दीर्घ वर्ष धरी प्रभाती तारा प्रकाशित होइतला। परवर्ती समय रे कहां को संपादन रे ब्रजनाथ दासन को संपादन रे एटा 1960 पर्यंत एटा प्रकाशित होइतिला। तो परवर्ती समय रे 19 शताब्दी रो किपरी चलीथिला संवादपत्र ता संपर्क करी आमे परवर्ती समय रे देखिबा। तो वर्तमान पई एती की यार क्वेश्चन मधे करिबा, तो वर्तमान पई एती की रखिबा, परवर्ती समय आमे क्वेश्चन भी करिबा उत्तर भी करिबा। वीडियो जी भल लागी छी तो लाइक गुटी कर देबे, चैनल नुवा छंती तो चैनल को सब्सक्राइब कर देबे, आ हमरो टेलीग्राम चैनल को जदी सब्सक्राइब करी हाती वीडियो तले पटे लिंक पाई जेबे। आ BOD 3 रे देखंतु BOD 3 रो यूनिट 1 ब्लॉक 1 रो यूनिट 1 रो वीडियो तले पर पाई जेबे। डिस्क्रिप्शन बॉक्स रे प्लेलिस्ट रो लिंक रही छी, से लिंक रे पाई जेबे सब प्लेलिस्ट जितके भी वीडियो होई छी सब आसी जेबो। सेतिर हम यूनिट 1 रो हम क्वेश्चन गुड़ी को इंपोर्टेंट शॉर्ट क्वेश्चन गुड़ी को सेतिर वीडियो अपलोड कर दी छी, तो जदी देखि नहंती देखि देबे। वर्तमान पई एतिकी रखिबा, थैंक यू सो मच, जय हिंद बंधुगण।